ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ। ତେବେ ଚାଲନ୍ତୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ଠାରେ। ତେବେ ପଞ୍ଚଲିଙ୍ଗେଶ୍ୱର ଆସିବା ପାଇଁ ହେଲେ ଆପଣଙ୍କୁ ବାଲେଶ୍ୱର ଜିଲ୍ଲାର ନୀଳଗିରି ଠାରୁ 10 କିଲୋମିଟର ଦୂରକୁ ଆସିବା ପାଇଁ ପଡ଼ିବ। ତେବେ ଇଏ ଯେ ଦେଖୁଛନ୍ତି ପାହାଡ଼ ସବୁ, ରାସ୍ତାର ପରିବେଶ ବହୁତ ମନୋରମା। ଆପଣ ଆସନ୍ତୁ, ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ବଢ଼ିଆ ଲାଗିବ। ତେବେ ସବୁଠୁ ଖୁସିର କଥା, ଚାରିଆଡ଼େ ସବୁଜିମା ପରିବେଶ। ତେବେ ଇଏ ଦେଖୁଛନ୍ତି ଯେ ମୁଁ ଆଉଟ୍ ସାଇଡ଼୍ ଭ୍ୟୁ ପଞ୍ଚଲିଙ୍ଗେଶ୍ୱରର। ଏଠି ଗୋଟେ ମନ୍ଦିର ମଧ୍ୟ ନିର୍ମାଣାଧୀନ ଅବସ୍ଥାରେ ରହିଛି। ତେବେ ଆପଣ ଆସିଲେ ଷ୍ଟେ କରିବା ପାଇଁ ପାଖାପାଖି ହୋଟେଲ ମଧ୍ୟ ବହୁତ ରହିଛି। ତେବେ ଇଏ ଦେଖୁଛନ୍ତି ପଞ୍ଚଲିଙ୍ଗେଶ୍ୱରର ପ୍ରଥମ ଦ୍ୱାର, ଯେଉଁଠି ଏହି ଗେଟ୍ ମାଧ୍ୟମରେ ଆପଣ ଗେଟ୍ରେ ପ୍ରବେଶ କରିବେ। ପ୍ରଥମ ସିଢ଼ି ସେଇଠୁ ହିଁ ଆରମ୍ଭ ହୋଇଛି। ପାଖାପାଖି ଆପଣଙ୍କୁ 290ଟି ସିଢ଼ି ବା ଷ୍ଟେପ୍ ଚଢ଼ିବା ପାଇଁ ଉପରକୁ ପଡ଼ିବ। ତେବେ ଚାଲନ୍ତୁ ଦେଖିବା ସିଢ଼ି କେମିତି ରହିଛି। କିନ୍ତୁ ପ୍ରଶାସନ ତରଫରୁ ଆପଣ ଦେଖୁଛନ୍ତି, ବହୁତ ସେଫ୍ଟି ପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। ଆମେ ଦୁଇ ଜଣ କିଛିଟା ସିଢ଼ି ଚଢ଼ିବା ପରେ ଦୁଇ ଜଣ କିଛି ସେଲ୍ଫି ନେବାରେ ବ୍ୟସ୍ତ ହୋଇଗଲୁ ଦୁଇ ଭାଇ। ତେବେ କିଛିଟା ସେଲ୍ଫି ନେଲୁ ପ୍ରାକୃତିକ ସୌନ୍ଦର୍ଯ୍ୟ ସହ। ଶୈବପୀଠକୁ ଯେହେତୁ ଏତେ ଦିନ ପରେ ଆମେ ଆସିଛୁ, ତେଣୁ ପ୍ରତ୍ୟେକଟି ମୋମେଣ୍ଟକୁ ଆମେ ଏନ୍ଜୟ କରିବା ପାଇଁ ଚାହିଁଲୁ। ତେବେ ଭାଇ ମନରେ ତ ବହୁତ ଖୁସି ଅଛି, ତା ମୁହଁରୁ ଜଣାପଡ଼ୁଛି। ତେବେ ଚାଲନ୍ତୁ, ଏବେ ସିଢ଼ି ଚଢ଼ିବା। ତେବେ ସିଢ଼ି ଚଢ଼ିବା ପୂର୍ବରୁ ଆପଣ ଦେଖନ୍ତୁ, ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟିଏ ଆଡ଼େ ଆପଣ ପ୍ରବେଶ କରିବେ, ଅନ୍ୟ ବାଟେ ତଳକୁ ଓହ୍ଲାଇବେ ସିଢ଼ିର। ଆଉ ମଝିରେ ଗୋଟେ ବାଡ଼ା ଦିଆହେଇଛି, ଯେଉଁଠି ବୟସ୍କ ବ୍ୟକ୍ତିମାନେ, ଛୋଟ ପିଲାମାନେ ସେ ବାଡ଼ାକୁ ଧରି ଉପରକୁ ଉଠିବେ ବା ତଳକୁ ଓହ୍ଲାଇଲା ବେଳେ ମଧ୍ୟ ତାକୁ ଧରିକି ଓହ୍ଲାଇବେ। ତେବେ ବହୁତ ଭଲ କଥା, ପ୍ରଶାସନ ତରଫରୁ ପ୍ରତ୍ୟେକଟି ଜାଗାରେ ଲୋକମାନଙ୍କ ସେଫ୍ଟି ପ୍ରତି ଦୃଷ୍ଟି ମଧ୍ୟ ଦିଆଯାଇଛି। ତେବେ ଇଏ ନିର୍ମଳ ଆକାଶ। ଆକାଶର ଚାରିଆଡ଼େ ଦେଖନ୍ତୁ, ପୁରା ସବୁଜିମା, ଗଛ ଚାରିଆଡ଼େ ଭର୍ତ୍ତି। ପାହାଡ଼ ନା, ଝରଣା ସବୁବେଳେ ଏଠି ବହିଯାଏ, କିନ୍ତୁ ଏବେ ଖରାଦିନ ପାଇଁ ଝରଣା ନାହିଁ। ତେବେ ଚାଲନ୍ତୁ, ସିଢ଼ି ଚଢ଼ୁ ଚଢ଼ୁ ଆମେ କିଛି ସେ ଶୈବ ପୀଠର ପୁରାଣ କଥା ଜାଣିନେବା। ତେବେ ଏହା ବାଲେଶ୍ୱର ଜିଲ୍ଲାର ନୀଳଗିରିରେ ଅବସ୍ଥିତ ଅଟେ, ଯାହାକି ପୂର୍ବଘାଟ ପର୍ବତମାଳାର ଦେବଗିରି ପର୍ବତର ଅଂଶବିଶେଷ ଅଟେ। ଏହି ଶୈବପୀଠର ପାଦଦେଶରେ ଝରଣାଟିଏ ବହିଯାଇଛି। ଆଉ ଏଠି ଶିବଙ୍କର ପଞ୍ଚଲିଙ୍ଗକୁ ଆପଣ ସ୍ପର୍ଶ କରି ହିଁ ଅନୁଭବ କରିବେ, ଦେଖିପାରିବେନି। ତେବେ ପଞ୍ଚଲିଙ୍ଗେଶ୍ୱର କାହିଁକି ନାମକରଣ ହେଇଛି, ଆପଣ ଜାଣିଛନ୍ତି କି? ଏଠି ପଞ୍ଚଲିଙ୍ଗ ସ୍ଥାପନ କରାଯାଇଛି: ମଣିନାଗେଶ୍ୱର, ବାଗେଶ୍ୱର, ଗଡ଼ଗଡ଼େଶ୍ୱର, ବାଣେଶ୍ୱର ଓ ଖଜୁରେଶ୍ୱର। ତେବେ ଚାଲନ୍ତୁ ଜାଣିବା ସେଇ ପୌରାଣିକ କଥା। ଆକୁ କିଏ ସ୍ଥାପନ କଲେ, କିପରି କଲେ, କାହିଁକି କଲେ, ଆଉ ତାର କିଛିଟା ତଥ୍ୟ ଯାହା ଆମେ ଜାଣିଛୁ ତାହା ଆପଣଙ୍କୁ ଶୁଣେଇବୁ। ତେବେ ପୁରାଣ କଥା ଅନୁସାରେ ବାଣେଶ୍ୱର ଥିଲେ ଶିବ ଭକ୍ତ, ଆଉ ସେ ସାଧନା କରୁଥିଲେ ଶିବଙ୍କୁ ଏହି ଦେବଗିରି ପର୍ବତରେ। ଆଉ ବାଣେଶ୍ୱର ଏହି ଶିବଲିଙ୍ଗର ପ୍ରତିଷ୍ଠାତା ମଧ୍ୟ। ତେବେ ସେ ପ୍ରତ୍ୟେକ ଦିନ ପୂଜା କରୁଥିଲେ, କିନ୍ତୁ ସମୟକ୍ରମରେ କ'ଣ ସମସ୍ତଙ୍କୁ ବାର୍ଦ୍ଧକ୍ୟ ଅବସ୍ଥା ଦେଇ ଗତି କରିବା ପାଇଁ ପଡ଼େ। ଆଉ ସିଏ ମଧ୍ୟ ସେଇ ବାର୍ଦ୍ଧକ୍ୟ ଅବସ୍ଥାକୁ ଦିନେ ଆସିଲେ। ଆସିଲା ଫଳରେ କ'ଣ ହେଲା, ସେ ପର୍ବତର ଶିଖର ଭାଗକୁ, କାହିଁକିନା ଯେଉଁଠି ସେ ଲିଙ୍ଗ ସ୍ଥାପନ କରିଥିଲେ ସେ ହେଲା ପର୍ବତର ଟପ୍ରେ, ତେଣୁ ଟପ୍କୁ ଗୋଟେ ବୃଦ୍ଧା ଅବସ୍ଥା 290ଟି ପାହାଚ ଚଢ଼ିକି ଯାଇକି ପୂଜା କରିବା, ସେତେବେଳେ ତ ପାହାଚ ଥିଲାନି, ଏବେ ତ ପ୍ରଶାସନ ପାହାଚ କରିଦେଇଛନ୍ତି, ଯାଇ ଦେଖିବା ପୂଜା କରିବା ସମ୍ଭବ ହୋଇପାରିଲାନି। ତେଣୁ ସେ କଠୋର ଆରାଧନା କଲେ ଶିବଙ୍କୁ, ଆଉ ଶିବ ତାଙ୍କ ଆରାଧନାରେ ପ୍ରସନ୍ନ ହୋଇ ଆଶୀର୍ବାଦ କଲେ। କ'ଣ ଆଶୀର୍ବାଦ କଲେ ନା, ସେ ସେଠାରେ ଆବିର୍ଭୂତ ହେଲେ ଯେଉଁ ଜାଗାରେ, ସେଇ ଜାଗାରେ ସେ ଗଙ୍ଗାକୁ, ମାନେ ଝରଣା ମାଧ୍ୟମରେ ମଧ୍ୟ ଗଙ୍ଗା ଶିବଙ୍କର ପ୍ରତ୍ୟେକ ଦିନ ଅଭିଷେକ ପାଇଁ, ମାନେ ଇଏ ଅଭିଷେକ କରିବା ପାଇଁ ଆସିପାରିଲେନି, ସେଥିପାଇଁ ଗଙ୍ଗା ମାନେ ପ୍ରତ୍ୟକ୍ଷ ରୂପରେ ଶିବଙ୍କୁ ଅଭିଷେକ କରିବା ପାଇଁ ଝରଣା ରୂପରେ ସେଠାରେ ବହିଗଲେ। ତେବେ ଫାଇନାଲି ଆମେ ତ ଆସି ପହଞ୍ଚିଗଲୁ ବର୍ତ୍ତମାନ ଶୈବପୀଠର। ତେବେ ଏଠାରେ ଆପଣ ଜୋତାଟିକୁ 5 ଟଙ୍କା ମୂଲ୍ୟରେ ରଖିନେଇ ରଖିଦେଇପାରିବେ ଜୋତା ଷ୍ଟାଣ୍ଡରେ ଏବଂ ତଳକୁ ଓହ୍ଲାଇବେ। ତଳକୁ ଓହ୍ଲାଇଲା ଫଳରେ କ'ଣ ହେବ, ସେଠି ଯାଇ ଆପଣ ପୂଜା ମଧ୍ୟ କରିପାରିବେ। ତେବେ ଶୈବପୀଠକୁ ଯିବା ରାସ୍ତାଟା ହେଉଛି ଏଇପଟେ। ଏଇ ରାସ୍ତାରେ ଆପଣ ଓହ୍ଲେଇକି ଯିବେ। ପ୍ରଥମେ ଗଲା ପରେ ନନାମାନେ କିଛି ବସିଛନ୍ତି, ଶିବଲିଙ୍ଗ ଯେଉଁଠି ସ୍ଥାପନ ହେଇଛି ସେଠି ବସି ସେମାନେ ପୂଜା କରୁଛନ୍ତି। ଆପଣ ଯାହା ବି ପୂଜା ଆଣିଥିବେ ସାମଗ୍ରୀ, ସେଠାରେ ଦେଇ ନନାଙ୍କ ମାଧ୍ୟମରେ ପୂଜା କରିବେ। କିନ୍ତୁ ତାର ପଛପଟରେ ରହିଛି ଯେଉଁଟା ବାଣେଶ୍ୱର ସ୍ଥାପନ କରିଥିଲେ ଶିବଲିଙ୍ଗ, ଯେଉଁଠି ମାନେ ଗଙ୍ଗା ପ୍ରତ୍ୟକ୍ଷ ରୂପରେ ଝରଣା ଭାବରେ ସେଠି ବହିଯାଇ ତାଙ୍କର ଅଭିଷେକ କରନ୍ତି। ଏଇଟା ତାର ବାହାରର ଦୃଶ୍ୟ। ତେବେ ଚାଲନ୍ତୁ ଦେଖିବା ପଛପଟରେ ସେଇ ପଞ୍ଚଲିଙ୍ଗେଶ୍ୱର କିପରି ଭାବରେ ଲୋକମାନେ ହାତରେ ସ୍ପର୍ଶ କରି ଅନୁଭବ କରୁଛନ୍ତି, କ'ଣ କରୁଛନ୍ତି, ପୁରା ଡିଟେଲ୍ସଟା ଆପଣଙ୍କୁ ଦେଖିବୁ। ଦେଖୁଛନ୍ତି, ଏଠି ଆପଣଙ୍କର ସୁରକ୍ଷା ପାଇଁ ନନା ମଧ୍ୟ ଏଠାରେ ବସିଛନ୍ତି ଗୋଟେ ଠେଙ୍ଗା ମାଧ୍ୟମ ଧରି। ସେ ଠେଙ୍ଗାଟା ଧରିବାର ଉଦ୍ଦେଶ୍ୟ ବି ଅଛି, କାହିଁକିନା ଆପଣ ବାମ ହାତରେ ସେ ଠେଙ୍ଗାରେ ଧରିକି ଡାହାଣ ହାତରେ ଆପଣ ଶିବଙ୍କର ସ୍ପର୍ଶ କରିବେ। ତ ଇଏ ତ ଥିଲା, ଦେଖୁଥିଲେ ଆପଣ ପଞ୍ଚଲିଙ୍ଗେଶ୍ୱରର ଦୃଶ୍ୟ। ତେବେ ସବୁଠୁ ବଡ଼ କଥା ହେଲା, ପ୍ରଶାସନ ତରଫରୁ ଚାରିଆଡ଼େ ଆପଣଙ୍କ ସେଫ୍ଟି ପ୍ରତି ଧ୍ୟାନ ଦିଆଯାଇଛି। ଆମର ବର୍ତ୍ତମାନ ପୂଜା ସରିଗଲା। ପୂଜା ସରିଲା ଫଳରେ ଆମେ କ'ଣ କଲୁ ନା, ଭୋକ ବହୁତ ଜୋର ହେଲାଣି। ପୁରା ପର୍ବତ ବୁଲି ବୁଲି ଆମକୁ ଥକା ବି ଲାଗିଲାଣି। ତେଣୁ ଆମେ ଖାଦ୍ୟ ଅନ୍ୱେଷଣରୁ ବାହାରିବା। କିନ୍ତୁ ଖାଦ୍ୟ ଅନ୍ୱେଷଣରୁ ବାହାରିବା ପୂର୍ବରୁ କେଉଁଠିକି ଯିବା ଯେ, ଏଠି ତ ପାଖାପାଖି ଆମେ କିଣି ଖାଇବୁନି, ଆମେ ଯିବୁ ବର୍ତ୍ତମାନ ନୀଳଗିରି। ତେବେ ଯିବା ପୂର୍ବରୁ ଆପଣଙ୍କୁ ଏତିକି କହୁଛି ଯେ ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତେବେ ଖାଦ୍ୟ ଭାଇକୁ ଆମର ଭୋକ ବହୁତ ଜୋର ହେଲାଣି, ସେ ଜଲ୍ଦି ଜଲ୍ଦି ଓହ୍ଲାଇବାର ବ୍ୟସ୍ତ। ଠିକ୍ ଅଛି, ଚାଲ ଯିବା ଏବେ ନୀଳଗିରି। ନୀଳଗିରି ଠାରେ ଦେଖିବା ଆହାର କେନ୍ଦ୍ର ଗୋଟେ ଅଛି। ସେଠି ଆମେ ଆଜି ପ୍ରଥମ ଥର, ଆମର ଲାଇଫ୍ର ପ୍ରଥମ ଥର ଆମେ ଆଜି ଏଠି ଖାଇକି ଦେଖିବା ଯେ କେମିତି ଖାଦ୍ୟ ଆଉ କ'ଣ ଦେଇଛନ୍ତି। ଡାଲମା ତ ବହୁତ ବହଳିଆ, ଟେଷ୍ଟ ମଧ୍ୟ ଥିଲା। ଭାଇର ପ୍ରଥମ ବାଇଟ୍ ନେଇ ତାର କହିବା କଥା ହେଲା, ଡାଲମା ବହୁତ ଟେଷ୍ଟ ଅଛି। ତେବେ ରଖୁଛୁ ଆଜିର ଭିଡ଼ିଓଟି ଆମେ।